ବ୍ରହ୍ମପୁର ଏମ୍କେସିଜିରେ ରହିଛି ବଡ଼ ବଡ଼ କୋଠା, କିନ୍ତୁ ସ୍ଥାପନ ହୋଇପାରୁନାହିଁ ବର୍ଣ୍ଣ ୟୁନିଟ୍। ରୋଗୀ ହେଉଛନ୍ତି ହନ୍ତସତ। ଦକ୍ଷିଣ ଓଡ଼ିଶା ଚିକିତ୍ସାର ପ୍ରାଣକେନ୍ଦ୍ର ବୋଲାଉଥିବା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସ୍ଥାପନ ହୋଇପାରୁନି ବର୍ଣ୍ଣ ୟୁନିଟ୍। ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ରୋଗୀ। ଚିକିତ୍ସା ନିମନ୍ତେ ଦକ୍ଷିଣ ଓଡ଼ିଶାର ପ୍ରାୟ 10 ଜିଲ୍ଲା ବ୍ରହ୍ମପୁର ବଡ଼ ମେଡିକାଲ ଉପରେ ନିର୍ଭରଶୀଳ। ହେଲେ ଦୀର୍ଘ ଦିନ ଧରି ପୋଡ଼ାଜଣା ରୋଗୀ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଥିବା ବେଳେ ଆଉ କିଛିଙ୍କୁ ସଙ୍କଟାପନ୍ନ ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଫଳରେ ଦୀର୍ଘ ଦିନ ହେଲା ଜଳାପଡ଼ା ରୋଗୀ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଆସି ହନ୍ତସନ୍ତ ହେଉଥିବା ବେଳେ ବହୁ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ମେଡିକାଲରେ ବର୍ଣ୍ଣ ୟୁନିଟ୍ ସ୍ଥାପନ ନିମନ୍ତେ ଦୀର୍ଘ ଦିନ ହେବ ବୁଦ୍ଧିଜୀବୀ ମହଲରେ ମଧ୍ୟ ଦାବି ହୋଇଆସୁଛି। ତେବେ ସୂଚନା ମୁତାବକ ଗତ 6 ବର୍ଷରେ ମେଡିକାଲକୁ 561 ଜଣ ରୋଗୀ ଚିକିତ୍ସା ପାଇଁ ଆସିଥିବା ବେଳେ ସେଥିରୁ 19 ଜଣଙ୍କ ଯାଇଛି ଜୀବନ। ଅନ୍ୟପକ୍ଷରେ ଗତ 2019 ମେଡିକାଲରେ ବର୍ଣ୍ଣ ୟୁନିଟ୍ ଖୋଲିବା ନେଇ ଅଧୀକ୍ଷକ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ସେହିପରି ଗତ କିଛି ଦିନ ତଳେ ବିଧାନସଭାରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ରଞ୍ଜନ ପୂଜାରୀଙ୍କୁ ପ୍ରଶ୍ନ କରିଥିଲେ, ହେଲେ ୟୁନିଟ୍ କାର୍ଯ୍ୟକ୍ରମ ପ୍ରସ୍ତାବ ବିଚାରାଧୀନ ରହିଛି ବୋଲି କହିଥିଲେ। ଏନେଇ ମେଡିକାଲ କର୍ତ୍ତୃପକ୍ଷ ଚିଠି କରିଛି ବୋଲି କହିଛନ୍ତି ମେଡିକାଲ ଅଧ୍ୟକ୍ଷ। ବ୍ରହ୍ମପୁର ମେଡିକାଲରେ କୌଣସି ବିଭାଗ ସ୍ୱତନ୍ତ୍ର ବିଭାଗ କିଛି ନାହିଁ, ଖାଲି ଅର୍ଥୋପେଡ଼ିକ ବିଭାଗ ଅଛି, ସର୍ଜରୀ ବିଭାଗ ଅଛି, ଆଉ ମେଡ଼ିସିନ୍ ବିଭାଗ ଅଛି। ଏ ତିନିଟା ଛାଡ଼ିଲେ ଆଉ ସ୍ୱତନ୍ତ୍ର ବିଭାଗ କିଛି ନାହିଁ। ବନ୍ଦ ବିଭାଗଟା ହେଉଛି ଯେତେବେଳେ ଜଣେ ପୋଡ଼ିଯିବ, ପୋଡ଼ିଗଲା ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ଯଦି ସେମିତି ବ୍ୟବସ୍ଥା ନଯିବ, ତାହେଲେ ତାକୁ ରେଫର କରାଯାଏ କଟକ କିମ୍ବା ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲକୁ, ତାହେଲେ ସେ ଜିଲ୍ଲା ଯିବା ଭିତରେ ହିଁ ତା'ର ମୃତ୍ୟୁ ଘଟିବା ସମ୍ଭାବନା ବେଶୀ ଅଛି। ଏଣୁ ବନ୍ଦ ବିଭାଗଟା ଖୋଲିବା ପାଇଁ ଆଜି 3 ବର୍ଷ ତଳେ ଆମେ ଦାବି କରୁଥିଲୁ। ସେକେଣ୍ଡ ଆଡ଼ିଶ ଅଫିସ ଧାରଣା ବସିଲା ପରେ ସେକେଣ୍ଡ କହିଥିଲେ 7 ଦିନ ଭିତରେ ଖୋଲା ହେବ ବୋଲି, କିନ୍ତୁ 3 ବର୍ଷ ପୁରିଗଲାଣି, ଆଜି ପର୍ଯ୍ୟନ୍ତ ଖୋଲା ହେଇନି। ତା'ର ଦୁର୍ଭାଗ୍ୟ ବିଷୟ ହେଲା ବିଧାୟକ ମଧ୍ୟ ଏବେ କହୁଛନ୍ତି, ଏବେ ନିର୍ବାଚନ ପାଖ ଆସିଲା ବେଳକୁ କହୁଛନ୍ତି ବନ୍ଦ ହୋଇଟି ମୁଁ ପ୍ରଶ୍ନ କଲି ବୋଲି। ତା'ର ତ ପ୍ରଶ୍ନ କଲେ କେବେ ହେବ ତା'ର ମଧ୍ୟ ଉତ୍ତର ଏପର୍ଯ୍ୟନ୍ତ ଆସିନି। ଏଣୁ ଆମେ ଯେପର୍ଯ୍ୟନ୍ତ ଏପଟେ କଲବଲ ହେଇକି ମରୁଥିବା, ଏମାନେ ଆମକୁ କହୁଥିଲେ ନା ଗଞ୍ଜାମ 1 ନମ୍ବର ଜିଲ୍ଲା କରିବେ, କେବେ କରିବେ? କିଛି ନଥାଏ ଯଦି ଗଞ୍ଜାମ 1 ନମ୍ବର ଜିଲ୍ଲା ହେବ କେମିତି? ତେଣୁ ଆପଣଙ୍କ ପ୍ରଣାଳୀ ପ୍ରସ୍ତୁତି କିଛି କାମରେ କିଛି ଠିକ୍ ନାହିଁ। ତେଣୁ ଆମେ ଦାବି କରୁଛୁ ବନ୍ଦ ୟୁନିଟ୍ ଯଥାଶୀଘ୍ର ଖୋଲାଯାଉ, ତା ସହିତ ଆଉ ଯେଉଁ ବିଭାଗ ଯାକ ଅଛି ସ୍ୱତନ୍ତ୍ର ବିଭାଗ ଯାକ ଖୋଲାଯାଉ, ନଚେତ୍ ବ୍ରହ୍ମପୁର ମେଡିକାଲଟାକୁ ବନ୍ଦ କଲେ ଆହୁରି ଭଲ ହେବ। ଏମ୍ସରେ ବର୍ତ୍ତମାନ ଆମର 2ଟା ଫ୍ଲୋର୍ରେ ଚାଲିଛି, ଗୋଟେ ଫ୍ଲୋର୍ରେ 24ଟା ଲେଖାଏଁ ବେଡ଼୍ ଅଛି, ଟୋଟାଲ 48 ବେଡ଼୍ ବର୍ତ୍ତମାନ ସେଇଟା। ହଁ, ଆଉ କିଛି ଅଛି ସେଇଟାକୁ ବିଭିନ୍ନ ପ୍ରକାର ତା'ର ସମସ୍ୟା ଅଛି, ସେଇଟା ସମାଧାନ ହେଲେ ବର୍ଣ୍ଣରେ ଯାହା ଆମର ଆସୁଛନ୍ତି ମାଇନର ବର୍ଣ୍ଣ, ସେଗୁଡ଼ା ସବୁ ସର୍ଜରୀ ଡିପାର୍ଟମେଣ୍ଟ, ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟ ସବୁ ଟ୍ରିଟମେଣ୍ଟ ହେଉଛନ୍ତି। କେବଳ ବହୁତ ସିରିୟସ୍ ଯାହାକୁ ଆଇସିୟୁ ଦରକାର, ବର୍ଣ୍ଣ ଆଇସିୟୁ ଦରକାର, ସେଗୁଡ଼ା ରିଫର କରାହେଉଛି। ମୋର ତା ପାଇଁ ବି ସରକାରଙ୍କ ପାଖରେ ପ୍ରପୋଜାଲ୍ ଅଛି, ସେଇଟା ଆପ୍ରୁଭ୍ ହେଲେ ଆମର ଏଠି ଆରମ୍ଭ ହେବ। ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜ ହସ୍ପିଟାଲ, ଏଇଟା ସମଗ୍ର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ଏବଂ ଏଠିକୁ ହଜାର ହଜାର ଦୈନିକ ହଜାର ହଜାର ରୋଗୀ ଆସୁଛନ୍ତି ଚିକିତ୍ସା ସେବା ପାଇବା ପାଇଁ। କିନ୍ତୁ ଦେଖାଯାଉଛି ଯେ ଯେଉଁ ପ୍ରକାର ଭାବେ ଅବ୍ୟବସ୍ଥା ପ୍ରତି ବିଭାଗରେ, ମୁଖ୍ୟ କଥା ହେଲା ଯେଉଁମାନଙ୍କର ବରିଷ୍ଠ ଡାକ୍ତରମାନଙ୍କର ଘୋର ଅଭାବ। ଏଠାରୁ ପ୍ରତି ବର୍ଷ ମାନେ ପ୍ରଫେସର ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ବରିଷ୍ଠ ଡାକ୍ତରମାନଙ୍କୁ ଏଠାରୁ ଅନ୍ୟତ୍ର ବଦଳି ହେଉଛି, କିନ୍ତୁ ତାଙ୍କ ସ୍ଥାନଟା ପୂରଣ ହୋଇପାରୁନାହିଁ, ଯାହାଫଳରେ ରୋଗୀ ହନ୍ତସନ୍ତ ହେଉଛନ୍ତି ଏବଂ ଅକାଳ ମୃତ୍ୟୁର ଶିକାର ହେଉଛନ୍ତି। ଏ ଅକାଳ ମୃତ୍ୟୁ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଦାୟୀ, କାରଣ ମେଡ଼ିକାଲ କଲେଜ କରିଦେବାଟା ଏବଂ ଡାକ୍ତର ନିୟୋଜିତ ନ କରିକିରି କରିବାଟା, ଏଇଟା ବହୁତ ଆକାଶ ପାତାଳ ଫରକ। ଏବଂ ରୋଗୀ ସେବା କେବଳ ବିଲ୍ଡିଂ ଦେଖାରେ ଚାଲିଛି ବର୍ତ୍ତମାନ ବ୍ରହ୍ମପୁର ଏମ୍କେସି ମେଡ଼ିକାଲରେ, ଏବଂ ଯେଉଁ ପ୍ରକାର ଭାବେ ପ୍ରତି ବିଭାଗରେ ଡାକ୍ତରମାନଙ୍କର ସଙ୍କଟ, ଆପଣମାନେ ଜାଣନ୍ତି 2000 ମସିହାରେ ଯେଉଁ ପ୍ରକାର ଭାବେ ଗତ ତିନି ବର୍ଷ ତଳେ ମେଣ୍ଡରାଜପୁର ଠାରେ ଯେଉଁ ପ୍ରକାର ବସ୍ଟା ଜଳିଗଲା ଇଲେକ୍ଟ୍ରିକ ସମ୍ପର୍କରେ ସଂସ୍ପର୍ଶରେ ଆସି, ଯାହାଫଳରେ 12 ଜଣ ଲୋକ ଜୀଅନ୍ତା ଜଳିପଡ଼ିଗଲେ, ମରିଗଲେ, ଏବଂ ବହୁତ ଲୋକ ଆହତ ହେଲେ। ସେମାନଙ୍କର ଅବସ୍ଥା ଅତି ସାଂଘାତିକ, ଏବଂ ସେ ସମୟରେ ରାଜ୍ୟ ସରକାର ଘୋଷଣା କଲେ ଯେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଆମେ ବର୍ନ କେୟାର ୟୁନିଟ୍ ତୁରନ୍ତ ସ୍ଥାପନ କରୁ, କିନ୍ତୁ ସେ ପ୍ରତିଶ୍ରୁତି ଆଜକୁ 4 ବର୍ଷ ହୋଇଗଲା ଖାଲି ବ୍ରହ୍ମପୁର ଜନସାଧାରଣ ଭୂଆଁ ବୁଲେଇକିରି ସେମାନେ ରଖିଛନ୍ତି। ବ୍ରହ୍ମପୁର ଆମେ ଅନେକରି ଅଛୁ ଯେ ବର୍ନ କେୟାର ୟୁନିଟ୍ ଏଠି କେବେ ସ୍ଥାପନ ହେବ, କାରଣ ପ୍ରତି ମାସରେ ସଂଖ୍ୟାଧିକ ଲୋକ ଆସୁଛନ୍ତି ଗୁରୁତର ଜଳାପଡ଼ାର ଶିକାର ହୋଇକିରି, ଏବଂ ସେଥିରୁ ବହୁତ ଲୋକ ମରିଯାଉଛନ୍ତି କାରଣ ଚିକିତ୍ସା ସେବା ପାଇପାରୁନାହାନ୍ତି। ତଥାପି ରାଜ୍ୟ ସରକାର ଡିନିମ ପିଟୁଛନ୍ତି ଯେ ଏଠି ଆମେ ଉତ୍ତମ ସେବା ଦେଉଛୁ, ତୁରନ୍ତ ସେବା ଦେଉଛୁ, ଆମ୍ବୁଲାନ୍ସ ଦେଉଛୁ, ଡାକ୍ତର ଦେଉଛୁ, କିନ୍ତୁ ଏ ସବୁ କିଛି ପ୍ରତିଶ୍ରୁତି ପାଣିର ଗାର।
वर्तमान प्रतिश्रुति ब्रह्मपुरवासी प्रतारणा भाव होणु आम दाबी करुचु जे बर्न केयर यूनिट ये तुरंत दरकार एवं प्रति विभाग में डाक्तर नियोजित होगा दरकार एवं न्यूरोलोजी एवं नेफ्रोलोजी विभाग में जो विभाग रही डाक्तर रही किंतु सेठी अंत माने इंडोर विभाग ना इंडोर विभागटा तुरंत कार्यकारी कर प्रकार अति सामान्य दाबी गुड़ाक ब्रह्मपुर एमकेसीसी मेडिकल कॉलेज रे तुरंत पूरण करिवार आवश्यकता रही। दक्षिण ओडिशार प्राणकेन्द्र ब्रह्मपुर एमकेसीसी रे रही बड़ बड़ कोठा किंतु मिली पारुनी उत्तम चिकित्सा केबे चिकित्सा अवहेलारु रोगी मृत्यु होता अभियोग आसुवा बेले बड़ बड़ कोठा थाई मध्य लोकं को मिली पारुनी उत्तम चिकित्सा केबे हेबो बर्न यूनिट स्थापन एवं केबे पाई परिबे लोके उत्तम चिकित्सा से नहीं सृष्टि करछि बड़ प्रश्नवाची। ब्रह्मपुर रु कालीप्रसाद रथ फोकस प्लस।